ଭୂମିକମ୍ପରେ ଥରିଲା ଉତ୍ତର ଇଣ୍ଡୋନେସିଆ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ଥିବା ଜଣାପଡ଼ିଛି। ଏହାପରେ ଫୋର୍ସ ଆଇଲ୍ୟାଣ୍ଡର ସୁନାମି ଆଲର୍ଟ ଜାରି କରିଛି ପ୍ରଶାସନ। ମାଓମାରେ ସହରର ଉତ୍ତର ଦିଗଠାରୁ 100 କିଲୋମିଟର ଦୂର ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ଭୂପୃଷ୍ଠରୁ ଭୂକମ୍ପର ଗଭୀରତା 18.5 କିଲୋମିଟର। ଫ୍ଲୋରେସ୍ ସମୁଦ୍ରରେ ସ୍ଥାନୀୟ ସମୟ 10:20ରେ ଏହା ଘଟିଛି, ତେଣୁ ଫ୍ଲୋରେସ୍ ଦ୍ୱୀପ ପାଇଁ ଅଧିକ ବିପଦ ସୃଷ୍ଟି ହୋଇଛି। ପାସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର କହିଛି ଭୂକମ୍ପର କେନ୍ଦ୍ରସ୍ଥଳଠାରୁ ଉପକୂଳରେ ଥିବା 1000 କିଲୋମିଟର ଅଞ୍ଚଳ ଯାଏ ବଡ଼ ବଡ଼ ଢେଉ ମାଡ଼ି ଆସିବାର ଆଶଙ୍କା ରହିଛି, ତେଣୁ କେନ୍ଦ୍ର ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଭୂକମ୍ପ ଝଟକାରେ କ'ଣ କ୍ଷୟକ୍ଷତି ହୋଇଛି ଜଣାପଡ଼ିନି, କିନ୍ତୁ ସୁନାମି ଓ ଭୂସ୍ଖଳନ ବ୍ୟାପକ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ସେହିପରି 2018ରେ ଲୋମବକ୍ ଦ୍ୱୀପରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଏଥିରେ 550 ଜଣଙ୍କ ଜୀବନ ଯାଇଥିଲା। ଗତବର୍ଷ ପରେ 7.5 ତୀବ୍ରତାର ଭୂକମ୍ପ ପରେ ସୁନାମି ଦେଖାଯାଇଥିଲା, ଏଥିରେ 4300 ଜଣ ଲୋକ ମୃତ କିମ୍ବା ନିଖୋଜ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।